ଚଳିତ ବର୍ଷ ହେବାକୁ ଥିବା IPL କ୍ରିକେଟ ଖେଳରେ ସ୍ପନ୍ସରସିପ୍ ପାଇଁ ରୁଚି ରଖିଛି ବାବା ରାମଦେବଙ୍କ ପତଞ୍ଜଳି ସଂସ୍ଥାନ। କମ୍ପାନୀ ଏହାର ସ୍ପଷ୍ଟୀକରଣ ମଧ୍ୟ କରିଛି। ପତଞ୍ଜଳି ସଂସ୍ଥାର କହିବା ଅନୁସାରେ IPL ସ୍ପନ୍ସରସିପ୍ ଦ୍ୱାରା ତାଙ୍କ ବ୍ରାଣ୍ଡକୁ ବୈଶ୍ୱିକ ମଞ୍ଚ ମିଳିପାରିବ। IPLରୁ ଚୀନର କମ୍ପାନୀ ଭିଭୋ ହଟିବା ପରେ ଟାଇଟଲ ସ୍ପନ୍ସରସିପ୍ ଖାଲି ରହିଛି। ପତଞ୍ଜଳି ସହ ଆମାଜନ, ଡ୍ରିମ୍ ଇଲେଭେନ୍ ଭଳି ଅନେକ କମ୍ପାନୀ ଏଥିପାଇଁ ଆଗେଇ ଆସିଥିବା ଜଣାପଡ଼ିଛି।